ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଭାରପ୍ରାପ୍ତ ପୁଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା ଏ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧାରେ ଶ୍ରୀ ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଟ୍ରାନ୍ସଫର କରାଯାଇଛି। ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୁଲିସର କାର୍ଯ୍ୟବ୍ୟବସ୍ଥା ତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର୍ ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋତ୍ରା।